ଅଡିଏନ୍ସ ମାନଙ୍କୁ ସୂଚିତ କରି ଦିଆଯାଉଛି, ନିଜର ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ କୈଳାସ ଭାଇ। ଆପଣ ଆମକୁ ବହୁମୂଲ୍ୟ ସମୟ ଦେଇ ସହଯୋଗ କରିଥିବାରୁ ଟିକେ ଟ୍ରାକ୍ ଲାଇନ୍ ଚେକ୍ କରିଦିଅନ୍ତୁ। ଟ୍ରାକ୍ ଲାଇନ୍ ଛାଡ଼ିକି ଛିଡ଼ା କରିଦିଅନ୍ତୁ ଦର୍ଶକମାନଙ୍କୁ। ଏଇ ଖେଳ ପରେ ପରେ ସମୟରେ ଏଇ ଫୁଟବଲ ଗ୍ରାଉଣ୍ଡରେ ଦେଖିବାକୁ ପାଇବେ ଦୁଇ ଧାଙ୍ଗରା କେ ହୁଇ ଧାଙ୍ଗରି। କଣ କଲ୍ କରିକି ରେ ଜଣା ଜଣା
Thank you.
Public.